ଆଲୋ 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 ମା ହେଲା ଅଇ ସୁଲକ୍ଷଣୀ ହେଇଥାଲୋ ମା ବୁଝିଲେ ସମୁଦୁଣି ମାନେ ମୁଁ ଆରି ଭଳିଆ ଝିଅଟେ ଖୋଜୁଥିଲି ବିଶ୍ୱାସ କରନ୍ତୁ ମାନେ ଏତେ ସୁନ୍ଦର ଫଟୋ ଦେଖୁ ଦେଖୁ ମୁଁ ପୁରା ଚଏସ୍ କରିଦେଲି ମାନେ ଝିଅମାନଙ୍କର ମୁହଁରୁ ଜଣାପଡ଼ିଯିବ ତା ଚରିତ୍ର କେମିତି ଯେତେ ସୁନ୍ଦର ଝିଅ ସେତେ ଭଲ ତା ଛଡ଼ା ବୋହୁଟା ସୁନ୍ଦର ହେଲେ ମୁଁ ବି ଆଖପାଖ ପଡ଼ିଶାକୁ ଦେଖେଇ ପାରିବି ଯେ ଏତେ ବଢ଼ିଆ ସୁଲକ୍ଷଣୀ ବୋହୁଟେ ମୁଁ ଘରକୁ ଆଣିଛି ପୁଅମାନଙ୍କର ଏତେ ସୁନ୍ଦରତା ଦେଖିବା ଉଚିତ ନୁହଁ ମୋ ପୁଅଟା ହେଇ ଟିକେ କଳା ସିନା ଦେଖିବାକୁ କିନ୍ତୁ ତା ଗୁଣ ଏତେ ଭଲ ମା ତୋ ଭାଗ୍ୟ ଲୋ ମା ତୋ ଭାଗ୍ୟ ତୁ ଏଭଳିଆ ସ୍ୱାମୀ ପାଇଛୁ ରାମଚନ୍ଦ୍ର ତ ମୋ ପୁଅ ଆଉ ରାମଚନ୍ଦ୍ର ସବୁଠୁ ବେଶୀ ଖୁସି ଲାଗିଲା ଜାଣିକି ତୁ MBA କରିଛୁ ମାନେ ମୋ ହିସାବରେ ଆଜିକାଲିକା ସବୁ ଝିଅ ଶିକ୍ଷିତ ହେବା ଦରକାର ଯେଉଁ କହନ୍ତିନି ବେଟି ବଚାଓ ବେଟି ପଢ଼ାଓ ସବୁ ଶିକ୍ଷିତ ହେବା ଦରକାର ଖାଲି ମୋ କହିବା କଥା କ'ଣ କି ଚାକିରି ବାକିରି କରନି ଝିଅ ମାନେ ଆଗକୁ କ'ଣ ହେବ ଦେଖ ମୋ ବୟସ ହେଲାଣି ଶ୍ୱଶୁରଙ୍କୁ ତ ଡାଇବେଟିସ୍ ତାଙ୍କର ବି ବୟସ ହେଲାଣି ତାପରେ ପିଲା ଛୁଆ ଆଗକୁ ହେବ ତୁ ଅଫିସରେ ଜବ୍ କରୁଥିବୁ ପୁଣି କେଉଁଠି ପ୍ରମୋସନ୍ ପାଇଲା ବେଳକୁ ତୋତେ ଚାକିରି ଛାଡ଼ିବାକୁ ପଡ଼ିବ ସେତେବେଳେ କେତେ ବାଧିବ କହିଲୁ ଆଚ୍ଛା ରୋଷେଇ କ'ଣ କ'ଣ ଜାଣିଛୁ କହିଲୁ ସମୁଦୁଣି ମାନେ ବିଶ୍ୱାସ କରିବନି ମୋ ପୁଅଟା ପିଠାପଣା ଭାରି ପ୍ରିୟ ପିଠାପଣା ଦେଖିବ ନା ତା ପାଟିରୁ ଲାଳ ଗଡ଼ିବ ଟକ୍ ଟାକ୍ ଖାଇଯିବ ଆଉ ମାନେ ଖରାବେଳେ କି ରାତି ଖାଇଲା ବେଳେ 5 ପ୍ରକାର ଆଇଟମ୍ ହେଲେ ସେ ବସିବନି ଫିଙ୍ଗା ଫୋପଡ଼ା କରିଦେବ ତ ଟିକେ ରାଗି ସ୍ୱଭାବଟା ଅଛି ଟିକେ ରାଗି ତ ଫିଙ୍ଗା ଫୋପଡ଼ା କରିଦେବ ମୋ ସେ କହିବା କଥା ଏ ବାହାଘର ହେଲା ଭିତରେ ଟିକେ ଏସବୁ ଶିଖିଯିବୁ ତ ପିଠାପଣା ସବୁ ଶିଖିଯିବୁ ସ୍ୱାମୀର ଗୋଟେ ସିକ୍ରେଟ୍ କଥା କହୁଛି ସ୍ୱାମୀର ମନଟା ନୁହେଁ କି ତା ପେଟ ବାଟିଯାଏ ଯେତେ ଭଲ ଭଲ ଖାଇବ ତମ ସ୍ୱାମୀ ସେତିକି ଭଲ ପାଇବ ତୋରି ମଙ୍ଗଳ ପାଇଁ ମୁଁ କହୁଛି ନା କ'ଣ ସମୁଦୁଣି କହୁନ ପଚାରୁନ ତ ବୋଉକୁ ଆଉ ଗୋଟେ କଥା ମା ସବୁବେଳେ ମନେ ରଖିଥିବୁ ଗୋଟେ ମୂଳ ମନ୍ତ୍ର ମୁଁ ତୋତେ କହୁଛି ନାରୀର ସବୁଠୁ ବଡ଼ ଅସ୍ତ୍ର ହେଉଛି ତା ଧୈର୍ଯ୍ୟ ଶକ୍ତି ତା ଧୈର୍ଯ୍ୟ ଶକ୍ତିରେ ସେ ପରିବାରଟାକୁ ପୁରା ବାନ୍ଧିକି ରଖେ ଏଇଟା ସବୁବେଳେ ମନେ ରଖିଥିବୁ ତୋ ମାଆକୁ ପଚାରିବୁ ସିଏ କହିବ ନାଇଁ ଘଟଣା କ'ଣ କହିଲୁ ଦେଖ ମୁଁ ପରେ କହିଲେ ତୁ କହିବୁ ସେତେବେଳେ ଶାଶୁ ଆସିଥିଲେ ଭଲ ହେଇଗଲେ କିଛି କହିଲେନି ମୋ ପୁଅଟା ଟିକେ ରାଗି ସ୍ୱଭାବ କ'ଣ ଏଇଟା ତାର ମାନେ ଖାନଦାନୀ ଗୁଣ ଆମ ପୂର୍ବପୁରୁଷରୁ ରହିଆସିଛି ସିଏ ବି ଦେଖିଲା ଏଇ ତୋ ଶ୍ୱଶୁର ଭାବି ଶ୍ୱଶୁର ସେ କେତେବେଳେ କେମିତି ରାଗିଲେ ମୋତେ ପିଟି ମାରି ଦିଅନ୍ତି ତାପରେ ମୁଁ କ'ଣ ଛାଡ଼ି ଛୁଡ଼ାଇ ପଳେଇଲି ଆଜିକାଲି ଝିଅ ଯେମିତି ଟିକିଏ କ'ଣ ଭାଷା କହିଦେଲେ ମାରପିଟ୍ କରିଦେଲେ ହେ କୋର୍ଟକୁ ଧାଇଁଲେ ସମସ୍ତଙ୍କୁ ସାରିଲେ ଏଗୁଡ଼ା କି ଉଦ୍ଧତ ଗୁଣ ଏଗୁଡ଼ା କି ଉଦ୍ଧତ ଗୁଣ ନା କ'ଣ ଆପଣ କହୁନାହାନ୍ତି ଗୋଟେ ପରିବାରକୁ ବାନ୍ଧି ରଖିବାକୁ ହେଲେ କେତେ ପ୍ରକାର କଥା ସହିଯିବାକୁ ପଡ଼େ କେତେ ପ୍ରକାର କଥା ଶୁଣିଯିବାକୁ ପଡ଼େ ଆମର କ'ଣ ହାତ ଗୋଡ଼ ଛିଡ଼ି ଯାଉଛି ସେଇ ତ ପୁଣି ପିଟିବ ମାରିବ ସେଇ ପୁଣି ହସ୍ପିଟାଲ ନେଇକି ଯିବ ଭଲ ଶାଢ଼ୀ ଆଣିକି ଦେବ ଭଲ ଫଳମୂଳ ଖାଇବାକୁ ଦେବ କ'ଣ ହେଇଯାଉଛି ସେଥିରୁ ଆରେ ହର୍ତ୍ତା ଦୈବ ବିଧାତା ସିଏ ଛାଡ଼ ମୋ କହିବା କଥା ଏଇଆ କ'ଣ କି କେତେବେଳେ କେମିତି ରାଗିଗଲା କ'ଣ ଗୋଟେ କହିଦେଲା କି ହାତଟା ଭୁଲରେ ଉଠିଗଲା ଟିକେ ସହିଯିବ ତୁ ଦେଖିବୁ 4 ବର୍ଷ ଯିବ 5 ବର୍ଷ ଯିବ 10 ବର୍ଷ ଯିବ 15 ବର୍ଷ ଯିବ 20 ବର୍ଷ ବେଳକୁ ସେ ତୋତେ ଭାରି ଭଲ ପାଇବ ସେତେବେଳକୁ ତୁ ନିଜ ଉପରେ ପ୍ରାଉଡ୍ ଫିଲ୍ କରିବୁ ନାଇଁ ମୁଁ ସେତେବେଳେ ଏତିକି ଟିକେ ସହିଯାଇଥିଲି ବୋଲି ଆଜି ମୋ ସ୍ୱାମୀଟା କେତେ ଭଲ ପାଉଛି ଜୀବନର ଶେଷ ବେଳକୁ ନୁହେଁ କି ସ୍ୱାମୀ ବହୁତ ଭଲ ପାଇବ ତେଣୁ ମୂଳରୁ ତୁ ଟିକେ ସହିଗଲେ ପରିବାରଟା ରହିଯିବ ଏଇଆ ମୁଁ କହୁଛି ଆଉ ଗୋଟେ କଥା ଶୁଣୁ ଆମ ଘରେ ସବୁ ଆଲାଉ ଅଛି ଆମେ ଭାରି ପ୍ରୋଗ୍ରେସିଭ୍ ବ୍ରଡ୍ ମାଇଣ୍ଡେଡ୍ ଲୋକ ସବୁ ସପ୍ତାହକୁ ଥରେ ତୋ ମାଆ ସହିତ ଭିଡ଼ିଓ କଲ୍ରେ ତୁ କଥା ହେଇପାରିବୁ କାହିଁ କଥା ହେବୁନି ତୋ ମାଆ ତତେ ଏତେ କଷ୍ଟ କରିକି ଜନ୍ମ ଦେଇଛି ତତେ କ'ଣ କେଉଁଠୁ ଉଠେଇକି ନେଇ ଆସିଛି ତା ପ୍ରତି ଭଲ ପାଇବା ରହିବ ନା ନାହିଁ ତା ସହିତ କଥା ହେବୁ ଆଉ ସମୁଦୁଣି ମୁଁ ମାନେ କାନେ ଆପଣଙ୍କୁ କହିଦେଇକି ଯାଉଛି ଟୋଟାଲ୍ ଆମର କିଛି ଦରକାର ନାହିଁ ସବୁ ଅଛି ଆମ ଘରେ ଖଟ ଆଲଣା ଫ୍ରିଜ୍ ଆମେ କ'ଣ ଗରିବ ଘର ଲୋକ ଯୌତୁକ ଫୌତୁକ ଆମକୁ ଦରକାର ନାହିଁ ଯୌତୁକ ଦରକାର ନାହିଁ ମୋ କହିବା କଥା ଆପଣଙ୍କୁ ଗୋଟାଏ ବୋଲି ଝିଅ ଆପଣ ବାହା ଦେବେ ଆପଣଙ୍କ ଖୁସିରେ ଯାହା ଦେବେ ଆପଣଙ୍କର ଇଚ୍ଛା ହେଲା ମୋ ଝିଅକୁ 5 ଲକ୍ଷ ଟଙ୍କା ଦେଇଦେଲି କି 10 ଲକ୍ଷ ଦେଇଦେଲି କି 15 ଲକ୍ଷ ଯାହା ଆପଣଙ୍କୁ ଠିକ୍ ଲାଗିବ ଆପଣଙ୍କ ଝିଅକୁ ଆପଣ ଯାହା ଦେବେ ସେଗୁଡ଼ା ମୁଁ କହୁନି ତାପରେ ଲୋକ ଦେଖାଣି ଯାହା ସୁନା ଗହଣା ଦେବାକୁ ହୁଏ କି ଜ୍ୱାଇଁଙ୍କୁ କ'ଣ ଦେବେ କି ମୋତେ ହାର ଖଣ୍ଡେ ଦେବେ କି ମୋ ଝିଅଟାକୁ କ'ଣ ମୁଦିଟେ ଦେବେ କି କାନଫୁଲ ଦେବେ ସେଟା ଆପଣଙ୍କ ଇଚ୍ଛା ଆମ ତରଫରୁ କିଛି ବାଦେ ସେ ଯୌତୁକର ପୁରା ଆମେ ବିରୋଧ ପୁରା ବିରୋଧ